ସେ ଘଟଣା କଣ ହେଇଛି କି ସବୁ ଦେଶର ସବୁ ନେତା ମାନେ ବସିକି ଆଲୋଚନା କରୁଛନ୍ତି। ଚାଲିଛି ଟପିକ ଆମର ଏ ଓପାଡ଼ି ପକଉନି ସେ ତାଳି ପକଉନି ସେ କାଢି ପକେଇଲା ଇଏ ମୋଡି ପକେଇଲା ସବୁ ଡିଜାଇନ କରୁଛନ୍ତି ନିଜ ନିଜ ଷ୍ଟାଇଲରେ ନିଜ ନିଜ ଖାତିର ଦେଖେଉଛନ୍ତି ଆଉ ଏମିତି ବସିନା ଆମେରିକା ସେଠୁ ଗଲା ଜାଣିଛ ଆମର ଏବେ ଗୋଟେ ମଡୁଲାର ଲାଟ୍ରିନ୍ ତିଆରି କଲୁ ମଡୁଲାର ଲାଟ୍ରିନ୍ ମାନେ ଆପଣ ପାଞ୍ଚିବାକୁ ପଡିବ ନିଜେ ପାଣି ଛାଡ଼ିଦବ ସେ ଲାଟ୍ରିନ୍ ଭିତରେ କବାଟ ଦେବ ସବୁ କାମ ସିଏ କରିଦବ ପେଣ୍ଟ ଖୋଲିଦବ ସବୁ କାମ ସିଏ କରିଦବ 15 କୋଟି ଟଙ୍କା ଖର୍ଚ୍ଚ ହେଲା ସମସ୍ତେ କହିଲେ ହଁ 15 କୋଟି ହଁ ସେ ପାଖାପାଖି ଆଚ୍ଛା ଆଚ୍ଛା ସେଠୁ ଜାପାନ ବସିଥିଲା କହିଲା ଏଇଟା ଗୋଟେ କଥା ଆମର ଗୋଟେ ରେଡିଓ ତିଆରି କଲୁ ଏଠି ଗୋଟେ ରେଡିଓଟେ 6 କୋଟି ଖର୍ଚ୍ଚ ହେଲା ସମସ୍ତେ କହିଲେ 6 କୋଟି ହଁ ସେ ପାଖାପାଖି ଆଉ ଆଚ୍ଛା ଆଚ୍ଛା ଚାଇନା ଥିଲା ସିଏ କାହିଁ ପଛରେ ପଡିବ ଚାଇନା ନେତା ସାଙ୍ଗେ ବାହାରି ପଡିଲା ଗଲା ଗୋଟେ ଘଣ୍ଟାଟିଏ ଛୋଟିଆ ଛୋଟ ଛୁଆଙ୍କର ଗୋଟେ ଘଣ୍ଟା ତିଆରି କଲୁ 1.5 କୋଟି ଖର୍ଚ୍ଚ 1.5 କୋଟି ଟଙ୍କା ଘଣ୍ଟାରେ ଖର୍ଚ୍ଚ ହେଇଗଲା ସେ ପାଖାପାଖି ଇଏ ସବୁ ବାହାପିଆ ସବୁ ଦେଶ ଗୋଟେ ପରେ ଡିଜାଇନ ମାରିକି ବାହାପିଆ ଆମ ଦେଶ ପାଖରେ କଣ ଅଛି ଆମେ କଣଟା କରୁଛନ୍ତି କହିବା ଆମ ନେତା କଥାରେ ଛାଡିବା ଲୋକ ନୁହେଁ କହିଲା ତମେ ଏଇ କଥା କହୁଛ ଏ ଆମ ଦେଶର ସ୍ତ୍ରୀ ଲୋକରା ପଛପଟେ ଛୁଆ ଜନ୍ମ କରିଦଉଛନ୍ତି ସବୁ କହିଲେ ପଛପଟେ ସେ ପାଖାପାଖି